ହାଇ ସାଙ୍ଗମାନେ, ସକାଳୁ ଉଠିଲା ପରେ ଏ ଆମ୍ବ ଗୁଡ଼ିକୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। ସବୁ ବର୍ଷ ତ ଏ ଗଛରେ ଆମ୍ବ ଆସେ ବହୁତ, କିନ୍ତୁ ଏ ବର୍ଷ ପୁରା ତଳେ ତଳେକି ବହୁତ ଗୁଡ଼ିଏ ଆମ୍ବ ଆସିଛି। ଆପଣମାନେ ତ ଜାଣିଛନ୍ତି, ନିଜ ଘରେ ଗୋଟେ କାମ ହେଲେ କେତେ ଖୁସି ଲାଗେ। ସେମିତି ମୋ ସାନ ଭାଇର ବ୍ରତଘର ଥିବାରୁ ଆମେ ଆମ ଘରକୁ ଆସିଥିଲୁ। ଆଉ ଏଇଠି ସକାଳୁ ସକାଳୁ ବ୍ରତ ଉପନୟନ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏ ଭିଡ଼ିଓଟି ଆସିବାରେ ବହୁତ ଲେଟ୍ ହେଇଯାଇଛି। 4ରୁ 5 ଦିନ ହେବ ବହୁତ କାମ ବ୍ୟସ୍ତତା ଥିବାରୁ ମୁଁ ଏଇ ଭିଡ଼ିଓଟି ଆଣିପାରିନଥିଲି। ବ୍ରତଘର ତ ଏଠି ବହୁତ ଭଲରେ ଚାଲିଥିଲା, ହେଲେ ଯେଉଁ ଗରମ ଲାଗୁଥିଲା ଆଉ ଖରାର ମାତ୍ରା ବହୁତ ଅଧିକ ଥିଲା। ଏଠି ଖରାର ମାତ୍ରା ଏତେ ଅଧିକ ଥିଲା ଯେ ଗରମ ବିଲକୁଲ ସମ୍ଭାଳି ହେଉନଥିଲା। ଆଉ ଏଇଠି ଆମେ ସବୁ ଭଉଣୀମାନେ ବହୁତ ଦିନ ପରେ ଏକାଠି ମିଶିଛୁ, ଆଉ ସେଥିଲାଗି ଏଠି ଫଟୋ, ଭିଡ଼ିଓ, ରିଲ୍ସର ପସରା ଖୋଲିକି ବସିଯାଇଛୁ। ଦେଖୁଛନ୍ତି ତ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଏପଟେ ଭିକ୍ଷା ଷ୍ଟାର୍ଟ ହେଇଯାଇଥିଲାଣି। ଆପଣମାନେ ଗୁଲୁକୁ ଏ ଭିଡ଼ିଓରେ କେଉଁଠି ବି ପାଇବେନି, କାହିଁକି ନା ସେ ବହୁତ ଖୁସି ଅଛି ମାମୁଁ ଘରକୁ ଆସିକି, ଆଉ ତା ସାଙ୍ଗମାନଙ୍କ ସହିତ ଖେଳିବାରେ ଏତେ ବ୍ୟସ୍ତ ହୋଇଛି ଯେ ଡାକିଲେ ବି ଶୁଣୁନି। ଏତେ ଜୋର ଖରା ହେଉଥିବାରୁ ମୁଁ ରୋଷଣୀର ଭିଡ଼ିଓ କରିପାରିନଥିଲି। ଆଉ ଏଇଠି ରୋଷଣୀ ସରିଲା ପରେ ମାମୁଁ କାନ୍ଧରେ କାନ୍ଧେଇକି ଭଣଜାକୁ ନେଇକି ଆସୁଛନ୍ତି ବେଦୀକୁ। ସତରେ ସାଙ୍ଗମାନେ, ଏ ଖରାଦିନେ କୌଣସି ବି କାମ କରିବା କଥା ନୁହଁ। ଯେଉଁ ଖରା ହେଉଛି, ଖରାରେ ଲୋକମାନଙ୍କୁ ସୁରକ୍ଷିତ ଘର ଭିତରେ ରହିବା କଥା। ଆପଣମାନେ ବି ଘରୁ କୁଆଡ଼େ ବାହାରନ୍ତୁନି, ଆଉ ଯେତେ ସମ୍ଭବ ଥଣ୍ଡା ପାନୀୟ ଜଳର ବ୍ୟବହାର କରନ୍ତୁ।